Hello everyone, welcome to my channel. ଆଜି ଆମେ ମ୍ୟାଥମେଟିକ୍ସ ବା ଗଣିତର ନମ୍ବର ଗୁଡ଼ିକୁ ଅତି ସହଜରେ ଶୀଘ୍ର ଯୋଗ କରିବା। ଦେଖ, ଏଠାରେ 1ରୁ 10 ପର୍ଯ୍ୟନ୍ତ ଅଛି। ତାକୁ ଆମେ ଯୋଗ କଲେ କେତେ ସମୟ ନେବ? ଗୋଟିଏ ଗୋଟିଏ ନମ୍ବରକୁ ଯୋଗ କରିବା ପାଇଁ ସମୟ ଲାଗିବ, କିନ୍ତୁ ଏବେ ଆମେ ଶୀଘ୍ର କେମିତି କରିବା ଦେଖନ୍ତୁ। 1ରୁ 10 ଗୋଟିଏ ଗୋଟିଏ ସଂଖ୍ୟା ଯୋଗ ନ କରି ଲାଷ୍ଟ ସଂଖ୍ୟାଟି କେତେ ଅଛି ଦେଖିବା। ଏଠାରେ ଲାଷ୍ଟ ସଂଖ୍ୟାଟି 10 ଅଛି। ତେବେ 10ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 11। ତେଣୁ ଏଠାରେ 10ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା ଓ 2 ଦ୍ୱାରା ଭାଗ କରିବା। ଏଠାରେ 10 ଗୁଣନ 11 ବାଇ 2 କେତେ ହେବ? 110 ବାଇ 2 ଇକ୍ୱାଲ୍ ଟୁ 55। କେତେ ସହଜରେ ଶୀଘ୍ର ହୋଇଗଲା। ଏବେ ନିଜେ ଗଣିକି ଦେଖ, ଉତ୍ତରଟି କେତେ ଆସିବ। ଏବେ ଆଉ ଗୋଟେ ଉଦାହରଣ ନେବା, 1ରୁ 5 ପର୍ଯ୍ୟନ୍ତ। ଏଠାରେ ଲାଷ୍ଟ ସଂଖ୍ୟାଟି କେତେ ଅଛି? 5। ତେବେ 5ର ପରବର୍ତ୍ତୀ ସଂଖ୍ୟା ହେଲା 6। ତେବେ କ'ଣ କରିବା? 5 ସହ 6 ଗୁଣନ କରି 2 ଦ୍ୱାରା ଭାଗ କରିବା। 5 ଗୁଣନ 6 ବାଇ 2 ଇକ୍ୱାଲ୍ ଟୁ 30 ବାଇ 2 ଇକ୍ୱାଲ୍ ଟୁ 15। ଉତ୍ତରଟି ଆସିଗଲା। ଏବେ ଯିଏ ପଚାରିଲେ କହିପାରିବା, 1ରୁ 10 ସଂଖ୍ୟା ଯୋଗ କଲେ କେତେ ହେବ ଓ 1ରୁ 5 ଯୋଗ କଲେ କେତେ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।